पୁଡୁଚେରୀରେ ଜେପି ନାଡ୍ଡାଙ୍କ ବିଶାଳ ରୋଡ୍ ଶୋ। ନାରାୟଣ ସ୍ୱାମୀ ସରକାରଙ୍କ ଭ୍ରଷ୍ଟାଚାରୀ ଶାସନ ଉପରେ ବର୍ଷିଲେ। ପୁଡୁଚେରୀକୁ ବିକାଶ ଅଭିମୁଖେ ନେବ ବିଜେପି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଦେଶର ସ୍ୱୟଂଶାସିତ ଅଞ୍ଚଳ ହେବ ସମୃଦ୍ଧ। ଦେଶର ସ୍ୱୟଂଶାସିତ ଅଞ୍ଚଳ ପୁଡୁଚେରୀରେ ଶେଷ ପର୍ଯ୍ୟାୟର ନିର୍ବାଚନ ପ୍ରଚାର କରିଛନ୍ତି ଜେପି ନାଡ୍ଡା। ପୁଡୁଚେରୀରେ ଏପ୍ରିଲ 6ରେ ମତଦାନ ହେବାକୁ ଯାଉଛି। ଏପ୍ରିଲ 1 ତାରିଖରେ ଅମିତ ଶାହ ପୁଡୁଚେରୀରେ ମେଗା ରାଲି କରିଥିଲେ। ରାଷ୍ଟ୍ରପତି ଶାସନ ଜାରି ଥିବା ପୁଡୁଚେରୀରେ ଶାନ୍ତିର ସହାବସ୍ଥାନ ପାଇଁ ବିଜେପି କ୍ଷମତାରେ ଆସିବା ଜରୁରୀ ବୋଲି କହିଥିଲେ ଅମିତ ଶାହ। ତେବେ ଜେପି ନାଡ୍ଡା ମଧ୍ୟ ପୁଡୁଚେରୀବାସୀମାନଙ୍କୁ ପୁନର୍ବାର ବିଜେପିକୁ ସହଯୋଗ କରିବାକୁ ସମ୍ବୋଧନ କରିଛନ୍ତି। ପୂର୍ବର ନାରାୟଣ ସ୍ୱାମୀଙ୍କ ନେତୃତ୍ୱରେ ଚାଲିଥିବା କଂଗ୍ରେସ ସରକାର ଶାସନ ଉପରେ ବର୍ଷିଛନ୍ତି ନାଡ୍ଡା। ପୁଡୁଚେରୀର ଯୁବକମାନଙ୍କର ବେରୋଜଗାରୀ ଓ କୃଷକମାନଙ୍କର ଅନୁନ୍ନତ ଅବସ୍ଥା ପାଇଁ ପୂର୍ବ ସରକାରଙ୍କୁ ଦାୟୀ କରିଛନ୍ତି। They were ignored and they were busy in collecting money and misgovernance that we have to understand. ପୁଡୁଚେରୀର ଶୃଙ୍ଖଳିତ ସମାଜକୁ ବିଶୃଙ୍ଖଳିତ କରିଛନ୍ତି ନାରାୟଣ ସ୍ୱାମୀ ସରକାର। କେବଳ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ପୁଣି ବିକାଶ ପଥକୁ ଫେରିବ ପୁଡୁଚେରୀ ବୋଲି ରୋଡ୍ ଶୋକୁ ସମ୍ବୋଧନ କରି କହିଛନ୍ତି ଜେପି ନାଡ୍ଡା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।